ଗୋଟେ ଇଚ୍ଛାଧାରୀ ନାଗୁଣୀ ମନରେ ସୁଖ ନଥିଲା। ଖ୍ୟାତି ଐଶ୍ୱର୍ଯ୍ୟ ଏବଂ ସଫଳତା ସବୁ ଥିଲା, କିନ୍ତୁ ସୁଖ ମିଳୁ ନଥିଲା। ଥରେ ସେ ଇଚ୍ଛାଧାରୀ ନାଗୁଣୀ ବାହାରକୁ ବୁଲିବା ପାଇଁ ବାହାରିଲେ, ଆଉ ସେ ଦେଖିଲେ ଯେ ଆଉ ଗୋଟେ ଇଚ୍ଛାଧାରୀ ମୟୂରୀ ମନ ଖୁସିରେ ଗୀତ ଗାଇ ଗାଇ ଚାଲିଛି। ସେ ଇଚ୍ଛାଧାରୀ ନାଗୁଣୀ ତାଙ୍କୁ ଅଟକାଇ ପଚାରିଲେ, ତୁମେ ଆଜି ବହୁତ ଖୁସି ଥିଲା ଭଳି ଲାଗୁଛ। ଇଚ୍ଛାଧାରୀ ମୟୂରୀ ତାଙ୍କୁ କହିଲେ, ମୁଁ ସବୁବେଳେ ଖୁସି ଥାଏ। ଏହାପରେ ସେ ନାଗୁଣୀ ତାଙ୍କୁ କହିଲେ, ମୋତେ ଲାଗୁଛି ତୁମେ ବହୁତ ଅଭାବୀ, ଆଉ ତୁମର ଅନେକ କିଛିର ଆବଶ୍ୟକତା ରହିଛି, ତଥାପି ତୁମେ କେମିତି ଖୁସିରେ ରହିଛ। ଏହାପରେ ସେ ଇଚ୍ଛାଧାରୀ ମୟୂରୀ ଜଣକ ଉତ୍ତର ଦେଲେ, ପ୍ରଥମ କଥା ହେଲା, ଆପଣଙ୍କ ନଜରରେ ମୁଁ ବହୁତ ଅଭାବୀ, କିନ୍ତୁ ମୁଁ ତାହା ନୁହେଁ। ମୋର ଯାହା ଅଛି ତାହା ମୋ ଲାଗି ଯଥେଷ୍ଟ, ତେଣୁ ମୋର କୌଣସି କଥାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଲା, ଦୁଇଟି ଜିନିଷକୁ ନେଇ ମୁଁ ଆଦୌ ଚିନ୍ତା କରେ ନାହିଁ। ଗୋଟିଏ ହେଲା ଗତକାଲି ଏବଂ ଆରଟି ହେଲା ଆସନ୍ତାକାଲି। ଗତକାଲି ଯାହା କରିସାରିଛ ତାହା କଦାଚିତ ବଦଳାଇ ପାରିବେ ନାହିଁ। ପୁଣି ଆସନ୍ତାକାଲି ହେଉଛି ଏମିତି ଗୋଟେ ଦିନ ଯାହା ବିଷୟରେ ସମସ୍ତେ ଅଜ୍ଞ। କେହି ଜଣେ ହେଲେ କହିପାରିବେ ନାହିଁ ଯେ ଆସନ୍ତାକାଲି କ'ଣ ଘଟିବ। ତେଣୁ ଆସନ୍ତାକାଲି ବିଷୟରେ ବି ଚିନ୍ତା କରି କିଛି ଲାଭ ନାହିଁ, ତେଣୁ ସେଥିପାଇଁ ମନରେ କୌଣସି ଚିନ୍ତା ନାହିଁ। ଆଉ ଆଜିକାଲିର ଦିନଟି ତ କାମ କରିବା ଲାଗି ଓ ଅବସର ବେଳେ ଗୀତ ଗାଇବା ଲାଗି। ତେଣୁ ଦର୍ଶକ ବନ୍ଧୁ, ସୁଖ ଶାନ୍ତିକୁ କେଉଁଠି ଖୋଜିଲେ ମିଳେନି। ସୁଖ ଶାନ୍ତି ପାଇବାକୁ ହେଲେ ମନକୁ ଶାନ୍ତ ରଖିବା ଆବଶ୍ୟକ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବା ଦରକାର। ଦର୍ଶକ ବନ୍ଧୁ, ଯଦି ଆଜିର ଏହି କାହାଣୀରେ ଆପଣମାନଙ୍କୁ କୌଣସି ଶିକ୍ଷା ମିଳିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।